ସାପ ମାରିଦେଲା ପାଞ୍ଚ କୁକୁଡ଼ା, ନୀଳଗିରିରେ ନାଗସାପର ଆତଙ୍କ, ଭୟରେ ଅଞ୍ଚଳବାସୀ ଆତଙ୍କିତ। ଗତ କିଛି ଦିନ ଭିତରେ କ୍ରମାଗତ ଭାବରେ ଘର ଭିତରେ ପଶି କୁକୁଡ଼ାମାନଙ୍କୁ ଦର୍ଶନରେ ମାରି ପକାଇଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ପୁଣି ଏହିପରି ଘଟଣା ଆଜି ଜଡ଼ିବାଲି ସ୍ଥିତ ପ୍ରଭାକର ବିଶ୍ୱାଳଙ୍କର କୁକୁଡ଼ା ଭଳି ଭିତରୁ 4 ଫୁଟ ବିଶିଷ୍ଟ ନାଗସାପ ଉଦ୍ଧାର କରାଯାଇ ସ୍ଥାନୀୟ ଜଙ୍ଗଲରେ ଛଡ଼ାଯାଇଛି ଏବଂ ଉକ୍ତ ସାପଟି 5ଟି କୁକୁଡ଼ା ମାରି ପକାଇଥିବାର ପରିବାର ପକ୍ଷରୁ ସୂଚନା ମିଳୁଛି। ଯେଉଁଠି ସାପ ସେଇଠି ହରେକୃଷ୍ଣ ରାଉତ ପହଞ୍ଚି ଏମିତି ମହାବିପଦରୁ ଲୋକଙ୍କୁ ବଞ୍ଚାଉଛନ୍ତି, ଯାହା ଅନ୍ୟମାନଙ୍କ ପାଇଁ ଉଦାହରଣ ଅଟେ। ତେଣୁ ହରେକୃଷ୍ଣ ରାଉତଙ୍କ ପ୍ରଶାସନ ପକ୍ଷରୁ ସହଯୋଗ ଆବଶ୍ୟକ ବୋଲି ସାଧାରଣରେ ଦାବି ହେଉଛି। ନୀଳଗିରିରୁ ବିମଳ କୁମାର ଦଳେଙ୍କର ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।